ପୁଣି ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ଭିଡ଼ିଓ ନେଇ ମୁଁ ଆପଣମାନଙ୍କୁ ଉପସ୍ଥାପନା କରୁଛି, କେମିତି ସରକାର ବିଭିନ୍ନ ସଂଗଠନ ଦ୍ୱାରା ଏବଂ ବିଭିନ୍ନ ଆଦିବାସୀମାନଙ୍କୁ କିପରି ହିନ୍ଦୁତ୍ୱକରଣ କରାହେଉଛି ତାର ଏକ ପ୍ରମାଣ ଏବଂ ସଠିକ୍ ଜିନିଷ ଆପଣଙ୍କ ପାଖରେ ମୁଁ ଉପସ୍ଥାପନା କରୁଛି। ଏହା ହେଉଛି କଥା ହେଉଛି 1917 ମସିହା ପୂର୍ବରୁ ମୟୂରଭଞ୍ଜରେ ସେତେବେଳେ ଆସି ଶ୍ରୀଯୁକ୍ତ ହରେକୃଷ୍ଣ ମହତାବ ଏବଂ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ ମୟୂରଭଞ୍ଜ ରାଜାଙ୍କ ପାଖରେ ଏକ ଏବଂ ମୟୂରଭଞ୍ଜ ଗଡ଼ଜାତ ରାଜାମାନଙ୍କର ଧର୍ମ ଜାତି ନାମରେ ବିଭିନ୍ନ ପ୍ରକାର ସ୍ଥାନକୁ ଭ୍ରମଣ କରୁଥିଲେ। ସେହି ସମୟରେ ସେମାନେ ଦେଖିଲେ ଯେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଜଳ, ଜଙ୍ଗଲ ଏବଂ ଜମିନ ଜମିକର ଏବଂ ନିଜ ଆଦିବାସୀତ୍ୱକୁ ବଞ୍ଚିବା ପାଇଁ ମୟୂରଭଞ୍ଜରେ ଆଦିବାସୀମାନଙ୍କ ସହିତ ବସବାସ କରୁଥିବା କିଛି କାରିଗର ଯଥା ହେଉଛି ଡୁମ, କମାର, କୁମ୍ଭାର, ଚମାର ସହ କୁଡ଼ମୀ, ମାହାନ୍ତ ଏବଂ ସାନ୍ତାଳ ଏକ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକି ସମଗ୍ର ପ୍ରଶାସନକୁ ଥରାଇ ଦେବ। ତେଣୁ 1917 ମସିହା ଡିସେମ୍ବର ମାସରେ ବାଲେଶ୍ୱର ସତ୍ୟାନନ୍ଦ ସରସ୍ୱତୀଙ୍କ ଘରେ ଓଡ଼ିଶାରେ ଥିବା କଂଗ୍ରେସ ନେତାମାନେ ଏକ ବୈଠକ କରିଥିଲେ। ସେ ଲିଡରମାନଙ୍କ ମଧ୍ୟରୁ ହରେକୃଷ୍ଣ ମହତାବ ଏବଂ ନବକୃଷ୍ଣ ଚୌଧୁରୀ ଆସି ଭେଟ କରିଥିଲେ ନିରଞ୍ଜନ ମହାନ୍ତଙ୍କୁ। ସେମାନେ ପ୍ରସ୍ତାବ ଦେଲେ, ନିରଞ୍ଜନ ମହାନ୍ତଙ୍କୁ କୁର୍ମୀ କ୍ଷତ୍ରିୟ ବଂଶାବଳୀ ଲେଖିବାକୁ କହିଲେ। ପବ୍ଲିକେସନ୍ ଖର୍ଚ୍ଚ ଡକ୍ଟର ହରେକୃଷ୍ଣ ମହତାବ ଏବଂ ମାନ୍ୟବର ନବକୃଷ୍ଣ ଚୌଧୁରୀ ଦେବେ ବୋଲି ପ୍ରସ୍ତାବ ରଖିଥିଲେ। ପ୍ରସ୍ତାବ ମଧ୍ୟ ନିରଞ୍ଜନ ମହାନ୍ତ ଗ୍ରହଣ କରିଥିଲେ। କୁଡ଼ିମୀ ମାନଙ୍କର ଟଟମିକ୍ କ୍ଲାନ୍ ବା ଗୋଷ୍ଠୀର ଯଥା ପଶୁ, ପକ୍ଷୀ, ଗଛରେ ଯେଉଁ ଟଟମିକ୍ ରହିଛି ସୃଷ୍ଟିରୁ ସୃଷ୍ଟି, ତାକୁ ହଟେଇ ସେମାନେ ଚନ୍ଦ୍ରବଂଶ ଓ ସୂର୍ଯ୍ୟବଂଶର ପୁରାଣ ଆଧାରିତ ବର୍ଣ୍ଣିତ ଗୋତ୍ର କରିବାକୁ ପ୍ରସ୍ତାବ ଦେଇଥିଲେ ଏବଂ ତାକୁ ମଧ୍ୟ ସେଠି ସଭାରେ ଗୃହୀତ କଲେ। କିଛି କୁଡ଼ମୀ ଶିକ୍ଷିତମାନେ ସମର୍ଥନ ମଧ୍ୟ ଦେଲେ, ଯାହାକି ଟଟମିକ୍ କ୍ଲାନ୍ ହିସାବରେ ପ୍ରସ୍ତୁତ କରିବେ ସେମାନେ କରାଯାଇପାରିବ। ତେଣୁ କୁଡ଼ମୀମାନଙ୍କୁ ସାନ୍ତାଳମାନଙ୍କ ଠାରୁ ପୃଥକ କରିବା ପାଇଁ ମାନେ ନିରଞ୍ଜନ ମହାନ୍ତ ସେତେବେଳେ ଏହି ପୁସ୍ତକକୁ ଓଡ଼ିଆରେ ପ୍ରକାଶ କରିଥିଲେ। ଅନ୍ୟପଟେ ଉତ୍ତର ବିହାର କୁର୍ମୀର ପ୍ରତିନିଧିତ୍ୱ କରୁଥିବା କୁର୍ମୀ ମହାସଭା କୁର୍ମୀମାନଙ୍କର ସଂଖ୍ୟା ଅଧିକ ଦେଖାଇବା ପାଇଁ କୁଡ଼ମୀମାନଙ୍କୁ କୁର୍ମୀ ଘୋଷିତ କଲେ। ତାପରେ କୁର୍ମୀ ମହାସଭା 6 ନଭେମ୍ବର 1930ରେ ଭାରତ ସରକାର ଏକ ଦରଖାସ୍ତ କଲେ କି କୁଡ଼ମୀମାନଙ୍କୁ ଆଦିବାସୀ ସୂଚୀରୁ ହଟେଇ କ୍ଷତ୍ରିୟ ଘୋଷିତ କରିବାକୁ। ସବୁଠାରୁ ଆଶ୍ଚର୍ଯ୍ୟ ଏହା ଥିଲା କି ମାତ୍ର 12 ଦିନ ମଧ୍ୟରେ ଭାରତ ସରକାର 18 ନଭେମ୍ବର 1930, ବୁଝନ୍ତୁ, 18 ନଭେମ୍ବର 1930ରେ କୁର୍ମୀମାନଙ୍କର ଏହି ପ୍ରସ୍ତାବ ଉପରେ ସେମାନେ ସ୍ୱୀକୃତି ପ୍ରଦାନ ମଧ୍ୟ କରିଦେଲେ। ତାହେଲେ 12 ଦିନ ମଧ୍ୟରେ ଆଉ ଯାଞ୍ଚର କିଛି ସମ୍ଭବ ନଥିଲା, ଯାହାଫଳରେ କି ସେମାନେ କେହି କମ୍ପ୍ଲେନ୍ ମଧ୍ୟ କରିପାରିବେନି। ତେଣୁକରି ସ୍ୱୀକୃତି ସେମାନେ ପ୍ରଦାନ କରିଦେଲେ। ଏହି ସ୍ୱୀକୃତିର ସୁଯୋଗ ନେଇ ନିରଞ୍ଜନ ମହାନ୍ତ କ'ଣ କଲେ ନା ମୟୂରଭଞ୍ଜର କେତେକ ସ୍ଥାନରେ ଧର୍ମ ସମ୍ବନ୍ଧୀୟ ଆଲୋଚନା ବା ଗୋତ୍ର ସମ୍ବନ୍ଧୀୟ ଆଲୋଚନା କରିବା ପାଇଁ ତାଙ୍କ ନିଜ ଗାଁ ଗୁରାପରସାଠାରେ 12/3/1931ରେ ଏବଂ 14/3/1931 ରରୁଆଁର ଭୂପାରପଶିଠାରେ, 15/3/1931 ଗମ୍ଭାରିଆପାଳ, 1/4/1931 ଜାମୁକେଶ୍ୱର ଠାରେ ଏବଂ 10/4/1931 ଭଞ୍ଜକିଆଠାରେ, ତାପରେ ମଣଦା, ପାହାଡ଼ପୁର, ମୌଦି, ଇଟାମୁଣ୍ଡି ଏବଂ ପପରା ଗାଁରେ କଲେ। ପୂଜାରୀ କେମାନେ ଥିଲେ ନା ହରେନ୍ଦ୍ରନାଥ ମୁଖାର୍ଜୀ, ରାମପ୍ରସାଦ ମୁଖାର୍ଜୀ ଏବଂ ଗିରିଧାରୀ ମୁଖାର୍ଜୀ। ଏହି କାରନାମା ଦ୍ୱାରା ଜାଣିଶୁଣି ମିତ୍ରତା ସହକାରେ ବସବାସ କରୁଥିବା ଆଦିବାସୀ କୁଡ଼ମୀ ଓ ଅନ୍ୟ ଆଦିବାସୀମାନଙ୍କ ଭିତରେ ଏକ କାନ୍ଥ ଛିଡ଼ା କରିଦେଲେ। ତାହେଲେ ବୁଝନ୍ତୁ, ଯେତିକି ସବୁ ଚାଲାକ ଚତୁର ଲୋକ ଆସିକି ଏ ମୟୂରଭଞ୍ଜ ଏବଂ କେଉଁଝରରେ ବିଭିନ୍ନ ପ୍ରକାର ଆଡ୍ଡା ଜମେଇକି ସେମାନେ ପ୍ରତ୍ୟେକ ଲୋକଙ୍କୁ କେମିତି ଧର୍ମାନ୍ତରୀକରଣ କରୁଛନ୍ତି ଏବଂ କେଉଁ ସୂତ୍ରରେ ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି, ଏ ଚାଲ ଗୁଡ଼ାକୁ ବୁଝିବା ଦରକାର। ଏଇଟା ଏବେକାର ନୁହେଁ, ଏ 102 ବର୍ଷ ତଳର କଥା। 100 ବର୍ଷ ତଳରୁ ଏସବୁ ଜିନିଷ କେମିତି ଧର୍ମାନ୍ତରୀକରଣ କରାହେଉଛି ତାର ଇଏ ହେଉଛି ଗୋଟିଏ ନମୁନା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି। ଜୟ ଗରାମ।